ଟିକେ ଆଲିଆ ଖୋଲିଆ ଆଲିଆ ନାହିଁ ଗାଇସ୍ ବର୍ତ୍ତମାନ ଏଇ ଜାଗା ପଳେଇ ଆଇଲୁଣି ତ ଆପଣମାନଙ୍କୁ ଟିକେ ଡାଉଟ୍ ଲାଗିବ ବୋଲି ମୋ ସାଙ୍ଗଟା କହୁଥିଲା ଯେ କିଛି ବି ଏପଟ ସେପଟେ ପ୍ଲାନିଂ ଯୋଉ ହିସାବରେ କରୁଛି ସେଇ ହିସାବରେ ଦେଖା ତ ହେ ଗାଇସ୍ ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ମୁଁ ନାଇଁ ତ ହେ ଗାଇସ୍ ମୁଁ ବିଦ୍ୟା ସ୍ୱାଗତ କରୁଛି ତୁମ କର ହାତ ଯୋଡ଼ ନାଳ ଫାଳ ବାହାରି ପଡ଼ିଛି ଦେଖ ତ ହେ ଗାଇସ୍ ସ୍ୱାଗତ କରୁଛି ତୁମମାନଙ୍କୁ ମୋ ନାଁ ଡାକ ନାହିଁ ରେ तुमसे ना हो पाएगा। तो हे गाइस ମୁଁ ବି ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ କେମିତି ଅଛ ମନେ ଆସିଲା ଲୋକ ତୁମାନେ ସବୁ ବହୁତ ଭଲ ଅଛ ତୁମାନେ ସବୁ ଭଲ ଅଛ ମୁଁ ବି ବହୁତ ଭଲ ଅଛି ତ ଗାଇସ୍ ଏଇଠି ବର୍ତ୍ତମାନ ଦେଖ ବର୍ତ୍ତମାନ ଜାଗାରେ ଏଇ ଏରିଆ ଦିଗ ସବୁ ଦେଖାଯାଉଛି ନା ତ ଏପଟ ସାଇଡ଼୍ ସ୍କୁଲ ଅଛି ଏପଟ ସାଇଡ଼୍ କିଛି ଗଛପତ୍ର ଅଛି ତ ଏପଟ ସାଇଡ଼୍ ଗୋଟେ ରାସ୍ତା ବି ଅଛି ଏପଟେ କିଛି ବି ଲୋକପତ୍ର ଯିବା ଆସିବା କରୁଛନ୍ତି ତ ଏପଟ ସାଇଡ଼୍ରେ କିଛି ଗୋଟେ ଜାଲି ଟାଇପ୍ର ଅଛି ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସେପଟେ ଗୋଟେ টাওয়ার টাইপের ଅଛି ତ ଏଇଠୁ ଦୂର ତ କିଛି ଦେଖାଯାଉଛି କିଛି ଦେଖାଯାଉନି କିନ୍ତୁ କୁହୁଡ଼ି ମାଡ଼ି ବସିଛି ତ ପର୍ଯ୍ୟନ୍ତ କିଛି ଦେଖାଯାଉଛି ନା ତ ବର୍ତ୍ତମାନ ତୁମମାନଙ୍କୁ ସେଇ ପର୍ଯ୍ୟନ୍ତ अगर हम करें तो करें क्या, बोले तो बोले क्या। ସେଇ ପର୍ଯ୍ୟନ୍ତ ଯାଇକି ତୁମମାନଙ୍କୁ ଦେଖେଇବି ଯେ ଏଇଠିର ଏରିଆରେ ତ କିଛି ଦେଖାଯାଉଛି ସେଇଠି ସେ ପର୍ଯ୍ୟନ୍ତ ଦେଖାଯାଉନି ତ ବର୍ତ୍ତମାନ ମେନ୍ ଜିନିଷଟା କ'ଣ ତୁମମାନଙ୍କୁ ସେଇ ଜାଗାରେ କହିବି ତୁମମାନଙ୍କୁ ଚାଲ ଦେଖିବି ଦେଖ ବର୍ତ୍ତମାନ ଏପଟ ସାଇଡ଼୍ରେ କିଛି ଗୋଟେ ପାର୍କ ଅଛି ତ ବର୍ତ୍ତମାନ ମୋ ସହିତ 3 ଜଣ ସାଙ୍ଗ ବି ଯାଉଛି ଓ ମାଇ ଗଡ୍ ସବୁ ଚପଲା ଖୋଲି ହେଇଯାଉଛି କ'ଣ କହିବୁ ସବୁ ଜିନିଷ ଛାଡ଼ୁଛି ଦେଖ ବର୍ତ୍ତମାନ ଏପଟେ କିଛି ଝାଉଁବଣ ଅଛି ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ ଯେଉଁ ଜାଗାରେ ତୁମମାନଙ୍କୁ ସେଇ ଜିନିଷଟା ଶିଖେଇବା କହିବା ପାଇଁ ଯାଉଛି ସେଇ ଜିନିଷଟା ଆମେ ଏଇ ଜାଗାରେ ପହଞ୍ଚିଲେ ପରେ ଆମେ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ବହୁତ ବଢ଼ିଆ ଜିନିଷଟା ଦେଖେଇବି ତୁମମାନଙ୍କୁ ତ ବର୍ତ୍ତମାନ ମନେ ରୁହ ସେଇ ଜାଗାରେ ଯିବା ପର୍ଯ୍ୟନ୍ତ ये क्या रे हमारे मतलब बाप को मत सिखा चल गाइस ବର୍ତ୍ତମାନ ଏଇ ଜାଗା ପଳେଇ ଆଇଲୁଣି ତ ଆପଣମାନଙ୍କୁ ଟିକେ ଡାଉଟ୍ ଲାଗିବ ବୋଲି ମୋ ସାଙ୍ଗଟା କହୁଥିଲା ଯେ କିଛି ବି ଏପଟ ସେପଟେ ପ୍ଲାନିଂ ଯୋଉ ହିସାବରେ କରୁଛି ସେଇ ହିସାବରେ ଦେଖା ତ ଏପଟ ସେପଟେ ଯେମିତି ନ ହେବ ତ ତୁମମାନଙ୍କୁ କେତେ ଇମାନଦାରର ସହିତ ତୁମମାନଙ୍କୁ ଜଣାଇବା ପାଇଁ କୁହା ହେଉଛି ଦେଖ ତ ଗାଇସ୍ ଦେଖ ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚିଯାଇଛୁ ଏଇ ଜାଗାରେ ଯୋଉ ଦେଖାଉଥିଲି ସେଇ ଯୋଉ ଟାୱାରଟା ଦେଖାଉଥିଲି ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଆମେ ଏଇ ଜାଗାରେ ଆମେ ପହଞ୍ଚି ଯାଇଛୁ ତ ବର୍ତ୍ତମାନ ସେଇ ଜାଗାରେ ଆମେ ଥିଲୁ ସେଇ ଯୋଉ ଛୋଟ ଗଛଟେ ଆପଣମାନେ ଦେଖିପାରୁଥିବେ ସେଇ ଯୋଉ ଖୁଣ୍ଟି ଅଛି ସେଇ ଖୁଣ୍ଟି ସାଇଡ଼୍ରେ ଆମେ ଥିଲୁ ତ ସେଇ ଯୋଉ ରାସ୍ତା ସାଇଡ଼୍ରେ ଅଛୁ ତ ସେଇଠି ଆମେ ଥିଲୁ ତ ବର୍ତ୍ତମାନ ସେଇଠିକାର ଏରିଆ କିଛି ବି ଅଳ୍ପ ଦେଖାଯାଉଛି ନହେଲେ କିଛି ବି ଦେଖାଯାଉନି ସେଇ ଏରିଆ ଦିଗ କିଛି ବି ଦେଖାଯାଉନି ତ ବର୍ତ୍ତମାନ ଏଇ ଜାଗାକୁ ଆସିଲା ପରେ ଏଇଠି ଗୋଟେ ଗଛଟା ଥଣ୍ଡି ରହୁଛି ତ ବର୍ତ୍ତମାନ ଦେଖ ସେଇ ଗଛ ବି ଦେଖାଯାଏ ଏଇ ଯୋଉ ଟାୱାରଟା ତୁମମାନଙ୍କୁ କହୁଥିଲି ସେଇ ଟାୱାର ବର୍ତ୍ତମାନ ଦେଖାଯାଉଛି ତ ଏଇ ଯୋଉ ଏରିଆରେ ଦେଖ କେତେ ଏରିଆ ଦେଖାଯାଉଛି ତ ଏପଟ ସାଇଡ଼୍ରେ ରୋଡ଼ ଅଛି ତ ଏପଟ ସାଇଡ଼୍ରେ ସେ ଚାଲି ବି ଅଛି ଏପଟ ସାଇଡ଼୍ରେ କିଛି କମ୍ପାନୀ ମାନେ ଅଛି କି ଯାହା ବି ଇଲେକ୍ଟ୍ରିକ୍ ଜିନିଷ ଅଛି ତ ଏପଟ ସାଇଡ଼୍ ହ୍ୱାଇଟ୍ ଯୋଉ ଅଛି ସେଇ ଭଳିଆ ଜିନିଷଟା ଦେଖାଯାଉଛି ତ ବର୍ତ୍ତମାନ ଦେଖ ଏଇ ଏରିଆ ଦିଗରେ ଏପଟ ସାଇଡ଼୍ରେ କିଛି ରାସ୍ତା ଅଛି କିଛି ସ୍ପେସ୍ ଅଛି ତ ଏପଟ ସାଇଡ଼୍ରେ କିଛି ବାଲି ମାଟି ପଥର ଅଛି କିଛି ଜିନିଷ ତ ବର୍ତ୍ତମାନ ସେଠି ଆମେ ଯୋଉ ଥିଲେ ତ କିଛି ଦେଖାଯାଉଥିଲା ନାହିଁ ବର୍ତ୍ତମାନ ଆମେ ଏଇଠିକି ଆସିଲା ପରେ ଏଇ ଦିଗ ଏରିଆରେ ସ୍ପେସ୍ରେ କେତେ କ'ଣ ଅଛି ସବୁ କିଛି ଦେଖାଯାଉଛି ତ ଲାଇଭ୍ରେ ସେମିତି ତ ତମେ ଯେତେବେଳେ ଯୋଉ ଜାଗାରେ ଅଛ ତ ସେଇ ଜାଗାରେ କିଛି ବି ଯାହା ବି କିଛି ଜିନିଷ ଜାଣିପାରୁଛ ସେଇ ଜିନିଷ ତମେ ଯେତିକି ଜାଣିଛ ସେତିକି କର ବେଶୀ ଜିନିଷ ଭାବିଲେ କିଛି ବି କରିପାରିବନି ଦେଖ ମୋ କହିବା ମତଲବ ଯେ ମୁଁ କହିପାରୁନି ଏକ୍ସପ୍ଲେନ୍ କରିପାରୁନି ଯେତିକି ତମକୁ ଯେତିକି ଟ୍ୟାଲେଣ୍ଟ ଅଛି ଯେତିକି ବି ବୁଦ୍ଧି ଅଛି ଯେତିକି ଦିମାଗ ଅଛି ସେତିକି ଅନୁସାରେ ତମେ ଷ୍ଟାର୍ଟ କର କିଛି ବି ଜିନିଷ ବି କରିବା ପାଇଁ ଚାହୁଁଛ ସେତିକି ଆଗ ଷ୍ଟାର୍ଟ କର ସେତିକି ଦୂର ଦିଗ ପହଞ୍ଚିଲା ପରେ ନି ତ ସେଇଠୁ ହିଁ ଆଗ ଦିଗ ରାସ୍ତା ଦେଖାଯିବ ବୁଝିପାର ନା ତ ଯେତିକି ଜାଣିଛ ସେତିକି ଆଗ କର ତାପରେ ସେଠୁ ସେଇ ଆଗ ଦିଗ ଲାଇନ୍ ଦେଖାଯିବ ବୁଝିପାର ନା ଅଟୋମେଟିକ୍ ସେଇ ଯେଉଁ ଲାଇନ୍ ଅଟୋମେଟିକ୍ ଦେଖାଯିବ ତ ଯେମିତିକି ଏଇ ବର୍ତ୍ତମାନ ତୁମମାନଙ୍କୁ ଦେଖେଇଲି ତ ସେଇଆ ହିଁ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଟିକେ ଆଜ୍ଞା ନାହିଁ ସକାଳଟାରେ କ'ଣ ହେଇଛି ମୁଁ ଜାଣିପାରୁନି ସାଙ୍ଗମାନେ ଟିକେ ହସି ଦେଉଛି ଆଉ ହସନ୍ତୁ କ'ଣ ଅଛି ସାଙ୍ଗମାନେ ହସିଲେ ନା ନାହିଁ ହଁ କି ନାହିଁ ତ ସେଇଆ ହିଁ ତୁମମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲି ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲ୍ ରଖୁଛି ଟେକ୍ କେୟାର।